ହେଉଛି ଆମର ଖଣ୍ଡପଡ଼ା ଏନ୍ଏସି ରଥଗଡ଼ା ଛକ ବା 5 ନମ୍ବର ୱାର୍ଡ଼ର ଦୃଶ୍ୟ, ଯେଉଁଠାରେ ରଥଯାତ୍ରା ନିମନ୍ତେ ଖଣ୍ଡପଡ଼ା ଏନ୍ଏସି ତରଫରୁ ପବ୍ଲିକ୍ ଟଏଲେଟ୍ ନିର୍ମାଣ କରାଯାଇଥିଲା। କାରଣ ଆପଣମାନେ ଜାଣିଥିବେ, ଖଣ୍ଡପଡ଼ା ସହରରେ ବାହାରୁ ଯିଏ ଆସୁଛନ୍ତି କିମ୍ବା ମାର୍କେଟ ହେଉ, କଲେଜ ହେଉ କିମ୍ବା ବ୍ୟାଙ୍କ କାମରେ ଆସନ୍ତୁ, ପବ୍ଲିକ୍ ଟଏଲେଟ୍ ରଥଗଡ଼ା ଠାରୁ ଥାନା ପର୍ଯ୍ୟନ୍ତ ନାହିଁ ତଥା ଖଣ୍ଡପଡ଼ା ରଥ ଟଣା ହେବା ଠାରୁ ମାଉସୀ ମା ପର୍ଯ୍ୟନ୍ତ କୌଣସି ଟଏଲେଟ୍ ନାହିଁ। ତେଣୁ ଏଠାରେ ଗୋଟେ ପବ୍ଲିକ୍ ଟଏଲେଟ୍ ବହୁ ପଇସା ଖର୍ଚ୍ଚ କରାଯାଇ ଏନ୍ଏସି ପକ୍ଷରୁ ଆର୍ ଜେ ଡବ୍ଲ୍ୟୁ ଏସ୍ ଦ୍ୱାରା କରାଯାଇଛି। କିନ୍ତୁ ଏଇ ପବ୍ଲିକ୍ ଟଏଲେଟ୍ଟି ସମ୍ପୂର୍ଣ୍ଣ ତାଲା ପଡ଼ି ରହିଛି। ଦେଖନ୍ତୁ ଆପଣମାନେ, ଏଥିରେ ଟଏଲେଟ୍ ନିର୍ମାଣ କରାଯିବା ପରଠାରୁ ତାଲା ଝୁଲୁଛି, ଯାହାଫଳରେ ଯଥାପୂର୍ବଂ ସେଇଭଳି ଲୋକମାନେ ବାହାରେ ପରିସ୍ରା କରୁଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି କ'ଣ ଏନ୍ଏସିର ଉଦ୍ଦେଶ୍ୟ କିଛି ସାଧନ ହେଉନାହିଁ ବା ଜଣାପଡ଼ୁନାହିଁ? କାରଣ ଆପଣମାନେ ଦେଖନ୍ତୁ, ଗୋଟେ ଭଲ ଚିନ୍ତାଧାରା ଥିଲା, କାରଣ ରଥଯାତ୍ରାକୁ ହଜାର ହଜାର ଲୋକଙ୍କ ଗହଳି ରହେ। ବାହୁଡ଼ା ପର୍ଯ୍ୟନ୍ତ ଏଠାରେ ମଧ୍ୟ ଗହଳି ଲାଗି ରହୁଛି। ଏଇ ପବ୍ଲିକ୍ ଟଏଲେଟ୍ ଯେଉଁ ଅସ୍ଥାୟୀ ଭାବେ କରାଯାଇଥିଲା, ନିଶ୍ଚିନ୍ତ ରୂପେ କାର୍ଯ୍ୟରେ ଆସିପାରନ୍ତା। କିନ୍ତୁ ଏହାକୁ ତାଲା ପକାଇ ରଖାଯାଇଛି, ଯାହାଫଳରେ ଏଠାରେ ଯିଏ ଚାହିଁଲେ ମଧ୍ୟ ପୂର୍ବ ପରି ବର୍ତ୍ତମାନ ବି ପରିସ୍ରା ଟିକେ କରିବାକୁ ଅସୁବିଧା ହେଉଛି। ଦେଖନ୍ତୁ, ଏଠି ଟାଙ୍କି ଲାଗିଛି, ପାଣି ଷ୍ଟକ୍ ଅଛି ଏବଂ ସୁନ୍ଦର ଭାବେ ନିର୍ମାଣ କରାଯାଇଛି, କିନ୍ତୁ କୌଣସି କାମରେ ଆସୁନାହିଁ, ଯାହାକୁ ନେଇ ସାଧାରଣ ଅସନ୍ତୋଷ ବର୍ତ୍ତମାନ ଦେଖା ନେଇଛି। ବର୍ତ୍ତମାନ ଚାଲନ୍ତୁ, ଏଥିନେଇ ଏଇ ସ୍ଥାନୀୟ କିଛି ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ମତାମତ। ଭାଇଙ୍କର ପ୍ରତିକ୍ରିୟା ନା। ଭାଇ, ଆପଣଙ୍କ ନାଁଟା? ମୋ ନାଁ ହେଉଛି ବଂଶୀଧର ସ୍ୱାଇଁ। କ'ଣ କହିବେ, ଆପଣ ଜଣେ ଅଟୋ ଡ୍ରାଇଭର ଏଇ ରଥଗଡ଼ା ଛକର। ଏଠାରେ ଯେଉଁ ଅସ୍ଥାୟୀ ଟଏଲେଟ୍ ତିଆରି କରାଯାଇଛି, ବର୍ତ୍ତମାନ ତାଲା ପଡ଼ି ରହିଛି। ଟଏଲେଟ୍ ରହିଛି, ବର୍ତ୍ତମାନ ଟଏଲେଟ୍ର ବାଟ କୋଉ ବାଟ ଆମେ ଜାଣିପାରୁନୁ। ତାଲାଟି ଏକ ପଟେ ପଡ଼ିଯାଇଛି। ଆମେ ପାସ୍ଟା ବସିବୁ କୋଉଠି? କମ୍ପ୍ଲେନ୍ କରିବାରୁ ଟଏଲେଟ୍ ହେଇଛି, କିନ୍ତୁ ଆମ ରଥଡ଼ା ଛକରେ ଏଇଟା ବଡ଼ ଷ୍ଟାଣ୍ଡ, ଗୋଟେ ଟଏଲେଟ୍ ନାହିଁ। ଯୋଉଠି ଆମେ ପାସ୍ଟା ବସୁ, ସିଏ ଚୋଦୁଛି, ଇଏ ଚୋଦୁଛି। ଆର ଗୋଟେ ପ୍ରତିକାର କରାଯାଉ। ଯଦି ବି ପ୍ରତିକାର କରାହେଲା, ଆର କୋଉ ବାଟେ ଯିବୁ ବୋଲି ବାଟ ନାହିଁ। ଲୋକମାନେ ଜାଣିପାରୁନାହାନ୍ତି ଆକ୍ଚୁଆଲି ଆମେ ଟଏଲେଟ୍ ଯିବୁ କୋଉ ବାଟେ, ଏଣ୍ଟ୍ରି କୋଉ ବାଟେ। କ'ଣ କହିବାକୁ ଚାହିଁବେ ଏନ୍ଏସି କର୍ତ୍ତୃପକ୍ଷକୁ ଏଇ ଯେଉଁ କାର୍ଯ୍ୟ ଏନ୍ଏସି ଦ୍ୱାରା? ତ ବାରମ୍ବାର କହିଲେ ବି ଏନ୍ଏସି ସୁଧରିବନି। ଏନ୍ଏସି ଏଇଟା ପୁରୁଣା ରୋଗ। ଯେହେତୁ ନୂଆ ବିଧାୟକ ଆସିଲା, ସବୁ କିଛି ନୂଆ ହେବା କଥା, କିନ୍ତୁ ଏଇ ପୁରୁଣା ଟିକେ ଯାଉଛି ଆମର। ତେଣୁ ଆମେ ଚାହୁଁଛୁ, ବଡ଼ ବଡ଼ ବୁଦ୍ଧିଜୀବୀ ଯେଉଁମାନେ ଅଛନ୍ତି, ଖଣ୍ଡପଡ଼ା କିଛି ନୂଆ କର, ହେଇ ପୁରୁଣା ରୋଗରେ ରଖନି। କିଏ ଲୋକ ଦେଖାଣିଆ କିଛି କାର୍ଯ୍ୟକ୍ରମ କରିକି ନାଁକୁ ଏଇଟା ନୂଆ ସରକାର ଯେଉଁ ଆସିଲା, ସେ କହିଲା ମୁଁ ଗୋଟେ ଲୋକ ଦେଖାଣିଆ କରିଦେବି। କିଛି ଲାଭ ନାହିଁ, ଆମେ ଏଥିରେ ବେନିଫିଟ୍ ହେଇପାରୁନୁ। ଲୋକମାନେ ବି ଏଇ ବହୁତ ଯାତ୍ରା ଲୋକମାନେ ବି ଆସିଲେ, ଯାତ୍ରା ଲୋକ ବି ବେନିଫିଟ୍ ହେଇପାରୁନାହାନ୍ତି। କିଛିଟା ବେନିଫିଟ୍ କର। ଶୂନ୍ୟଟାରେ କରିକି ଏଠି ସେଠି ଖାଲି ଶୂନ୍ୟଟାରେ ବିଲ୍ କରୁଛ, 1000 ଟଙ୍କା, ଲକ୍ଷ ଲକ୍ଷ ଟଙ୍କା। ଆମ ଖଣ୍ଡପଡ଼ାବାସୀ ଯୋଉ କାଙ୍ଗାଳକୁ ସେଇ କାଙ୍ଗାଳ। ନୂଆ ପ୍ଲାନ୍ କାମ କିଛି ହେଇପାରୁନାହିଁ। ଏଇଟା ଗୋଟେ ଟାଉନ୍ ଏରିଆ ଘୋଷଣା ଅଛି। ଟାଉନ୍ ଏରିଆ, ଟାଉନ୍ ଭଳିଆ ଏଇ ଜାଗା ନୁହଁ, ମଫସଲଠୁ ହୀନ। ଆମେ କିଛିଟା ପ୍ଲାନ୍ ପାଉନୁ। ତାହେଲେ କ'ଣ ତାହେଲେ ଖଣ୍ଡପଡ଼ା? ଏତେ ଏତେ ବୁଦ୍ଧିଜୀବୀ ଆସୁଛନ୍ତି, ଏତେ ଏତେ ନେତା ମନ୍ତ୍ରୀ ଆସୁଛନ୍ତି, କ'ଣ କାହାର ଆଖି ପଡ଼ୁନି? ଏତିକି କହିବା, ଅଧିକ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଏଥିନେଇ ଏଠାରେ ଜଣେ ସାନ ଭାଇ ଚାହା ଦୋକାନ କରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ତମ ନାଁଟା? ଶଙ୍କର ସ୍ୱାଇଁ। କ'ଣ କହିବେ, ତମ ଦୋକାନ ପାଖରେ ଏଇ ଯେଉଁ ପବ୍ଲିକ୍ ଟଏଲେଟ୍ ରଥଯାତ୍ରା ପାଇଁ କରାଯାଇଥିଲା ଅସ୍ଥାୟୀ ରୂପେ? ଟଏଲେଟ୍ ନୁହଁ ତ, ଭିଆଇପି ଟଏଲେଟ୍, ତାଲା ପଡ଼ିକି ରହୁଛି। ଆଉ ଏଇଟା ପବ୍ଲିକ୍ ପାଇଁ ହେଇଛି କି? ରଥଯାତ୍ରା 10 ଦିନ ପାଇଁ କେବଳ ଭିଆଇପି ଚାରି ପାଞ୍ଚ ଜଣ ମୁତିବେ, ଏତିକିରେ ଶେଷ। ଇଏ ଗୋଟେ ପଇସା ହଡ଼ପ କରିବା ପାଇଁ ନୂତନ ପ୍ଲାନ୍ କି? ହଁ, ନୁହଁ ଆଉ କ'ଣ? କାଲି ଭିଆଇପି ଟଏଲେଟ୍। ରଥଯାତ୍ରା ଯେ ଏଇ ଘରଠୁ ରଥ ଘର ଯୋଉ ଏଠୁ ରଥଗଡ଼ା ଛକଠୁ ସାମ୍ନା ଯାକେ ଟଏଲେଟ୍ କେଉଁଠି ନାହିଁ। ଏଇଟା କରାହେଇଥିଲେ ସାଧାରଣ ଲୋକ ଭାବୁଥିଲେ ଏଇଠି ଟିକେ ପରିସ୍ରା କରିବେ ଯେ, ଏ ତ ତାଲା ପଡ଼ିକି ଭିତରକୁ ମୁହଁ ହେଇକି ରହିଛି, ତାଲା ପଡ଼ିକି ରହୁଛି। ଆଉ ଆଉ ଏଇଟା ଭିଆଇପି ଟଏଲେଟ୍। ଏଇଠି ଗୋଟେ ସାଧାରଣ ଲୋକଙ୍କ ପାଇଁ ଭଲ ଟଏଲେଟ୍ ହେଲେ, ରଥଗଡ଼ା ଛକରେ ଭାରି ହଇରାଣ ହେଉଛନ୍ତି ଟଏଲେଟ୍ ଯିବାକୁ। ଆଉ ଏଠି ପରିସ୍ରା କରୁଛନ୍ତି, ଖାଦ୍ୟ ଜିନିଷ ଲୋକ ଖାଇପାରୁନାହାନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଭଲ ଟଏଲେଟ୍ କରିବ ଏନ୍ଏସି, ଲୋକ ଏଇଠି ଉପକୃତ ହେବେ। ଆଉ ନହେଲେ ନା ଇଆଡ଼େ ସିଆଡ଼େ ଭସଉଛନ୍ତି ମୁତିକି, ଆଉ ଗନ୍ଧରେ ଠିଆ ହେଇକି ବସି ହେଉନି। ଠିକ୍ ଅଛି। ବର୍ତ୍ତମାନ ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା? ରବୀନ୍ଦ୍ର କୁମାର ସେଠୀ। କ'ଣ କହିବେ, ଏଇ ଯେଉଁ ପବ୍ଲିକ୍ ଟଏଲେଟ୍ ଅସ୍ଥାୟୀ ଭାବେ କରାଯାଇଛି, ତାଲା ଝୁଲୁଛି? ତାଲା ଝୁଲୁଛି। ଆଉ ଏଇଟା ତ ଖାଲି ଗୋଟେ ଫଲ୍ସ ବିଲ୍ କରିକି ଖାଇବା କଥା। ଆଉ କ'ଣ, ଆଉ କ'ଣ ଏଇଟା କରିବେ? ସିଏ ତ ନିଜର କାମ ହେଲା ସେ ଆଉ। ବର୍ତ୍ତମାନ ବିଧାୟକ ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ କରିଥିଲେ, କିନ୍ତୁ ବର୍ତ୍ତମାନ ରଥଗଡ଼ା ଛକରୁ ଥାନା ପର୍ଯ୍ୟନ୍ତ ଗୋଟେ ଟଏଲେଟ୍ ନାହିଁ। ନାଁକୁ ମାତ୍ର ବିଧାୟକ ଅଛନ୍ତି ମ, ବିଧାୟକ କିଛି ନୁହଁ କିଛି ଏଠି। ବିଧାୟକ, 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 ମନ୍ତ୍ରୀ ମନ୍ତ୍ରୀ ଯେତେ ଆଉଛନ୍ତି ସବୁ କରବର ଲଣ୍ଡାବର ସବୁ ଯାକ ଏକାଥର। କେହି ନୁହଁ କାହାର। ଇଏ ତ୍ରିପଟି ମରା ସଂସାର ଇଏ, କେହି ନୁହେଁ କାହାର। ଏହା କଥା କୁହା କପିଳା ସବୁ ଆଇଛନ୍ତି, କଥା କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ। ଆଉ କହିବୁ କ'ଣ? ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଠାର କିଛି ବ୍ୟକ୍ତିଙ୍କ ପ୍ରତିକ୍ରିୟା ଯେ ଏସବୁ ସିଷ୍ଟମ୍ ଉପରେ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଯେହେତୁ ଖଣ୍ଡପଡ଼ା ରଥଗଡ଼ ଛକ ଠାରୁ ଥାନା ପର୍ଯ୍ୟନ୍ତ ତଥା ଜଗନ୍ନାଥ ମନ୍ଦିର ଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରା ନିମନ୍ତେ ଗୋଟିଏ ପବ୍ଲିକ୍ ଟଏଲେଟ୍ କରାଯାଇଥିଲା ଅସ୍ଥାୟୀ ରୂପେ, ଏହାରେ ବର୍ତ୍ତମାନ ତାଲା ଝୁଲୁଛି, କୌଣସି କାମରେ ଆସୁନାହିଁ। ତେଣୁ ଲୋକମାନଙ୍କର କହିବା କଥା ହେଲା, ଏଠାରେ ନିଶ୍ଚିନ୍ତ ଗୋଟେ ଟଏଲେଟ୍ ଆବଶ୍ୟକତା ରହିଛି, କିନ୍ତୁ ଏପରି ଭାବେ ଯେଉଁ ପଇସା କିଛି ଲୁଟିବା ପାଇଁ ଲୋକ ଦେଖାଣିଆ ପ୍ରୋଜେକ୍ଟ କରି ପଇସା ନେଉଛନ୍ତି, ସେଥିପାଇଁ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅପରପକ୍ଷରେ କିନ୍ତୁ ଏଠାରେ ଗୋଟେ ଟଏଲେଟ୍ ପାଇଁ ସମସ୍ତେ ଦାବି କରିଛନ୍ତି। ଦେଖାଯାଉ ଏନ୍ଏସି ପକ୍ଷରୁ ଏଥି ନିମନ୍ତେ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯାଉଛି। ରଖୁଛି, ନମସ୍କାର।